जदि ना 80,000 आपको अल पेपर अपडेट करके दे आटा भी गोटे भल प्राइस कर 2,45,000 ला 2,40,000 ने ସମୟ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପୁଣି ଥରେ ଆସି ପହଞ୍ଚିଯାଇଛୁ ଆପଣମାନଙ୍କ ପାଇଁ କାର୍ ମ୍ୟୁଜିୟମରେ। ଆମ ସାଙ୍ଗରେ ଆଜି ବି ରହିବେ ପ୍ରିୟ ଭାଇ, ଆପଣମାନଙ୍କ ପାଇଁ ବହୁତ ସାରା କଲେକ୍ସନ ନେଇ ଆସିଛନ୍ତି ଭାଇ। ନମସ୍କାର। ନମସ୍କାର, କେମିତି ଅଛନ୍ତି? ବହୁତ ବଢ଼ିଆ ଅଛି। ଆଉ ଭାଇ, ଆମର କାର୍ ମ୍ୟୁଜିୟମ ରହୁଛି, ଲୋକେସନଟା ଟିକେ କୁହନ୍ତୁ। ଏଇଟା ଦେଖନ୍ତୁ, ନିଅର ହଂସପାଳ, ଯେଉଁଟାକି ଆପଣ ହଂସପାଳ ଯେଉଁ ପୁରୀ କେନାଲ ଅଛି, ପୁରୀ କେନାଲ ଜଷ୍ଟ ଗୋଟେ ରାଇଟ୍ ହେବ ଅଛି, ରାଇଟ୍ ହେବ ଆପଣ ଭୁବନେଶ୍ୱର ପଟୁ ଆସିଲେ ଲେଫ୍ଟ ପଡ଼ିବ। ଆପଣ ଯଦି କଟକ ସାଇଡ଼ରୁ ଆସିବେ ରାଇଟ୍ ପଡ଼ିବ। ଆପଣ ରାଇଡ଼ ହେବାର ଯେଉଁ କଲ୍ଟା ଅଛି କେନାଲ ରୋଡ଼, ସେଠି ଲେଖା ହେଇଛି ସିଡ଼ି ସାହି ଆଶ୍ରମ ସ୍ୱାଗତ ବିହାର ଆର୍ କେ ମାର୍ବଲ ଲେଖା ହେଇଛି ବୁଟ ସେଠି। ନହେଲେ ମୋର ଗୁଗୁଲ୍ ମ୍ୟାପ୍ରେ ଅଛି, ହ୍ୱାଟ୍ସଅପ୍ରେ ଆପଣ ହାଇ ଲେଖନ୍ତୁ, ଆପଣଙ୍କୁ ମ୍ୟାପ୍ଟା ଯିବ, ସେଠି କ୍ଲିକ୍ କରିକି ଡାଇରେକ୍ଟ ଆସିପାରିବେ। ନହେଲେ ଗୁଗୁଲ୍ ବି ଡାଇରେକ୍ଟ ସର୍ଚ୍ଚ କରିପାରିବେ, କାର୍ ମ୍ୟୁଜିୟମ୍ ମାରିଲେ ଆସିପାରିବେ। ଆଉ ଭାଇ, ଆଜି କ'ଣ ସବୁ କଲେକ୍ସନ ଦର୍ଶକମାନେ ଦେଖିବେ? ଦେଖନ୍ତୁ, ମୁଁ ତ ନେକ୍ସଟ ଭିଡ଼ିଓ ଆପଣଙ୍କ ବହୁତ ମାନେ ଭିୟରମାନେ ମୋତେ ଫୋନ୍ କରିଥିଲେ, ଗାଡ଼ି ମଧ୍ୟ ଡିଲ୍ ହେଇଛି ଆପଣଙ୍କ ଚ୍ୟାନେଲ୍ ତରଫରୁ। ଆଉ ମୋର ସବୁବେଳେ ଏମିତି ପ୍ରାଇସ୍ ପୁରା ଚ୍ୟାଲେଞ୍ଜିଂ ରହେ ସବୁ, ଆପଣ ମାର୍କେଟ ଯେତେ ବି ୟୁଜ୍ କରିଛନ୍ତି ସମସ୍ତଙ୍କ ପ୍ରାଇସ୍ ପୁରା ଚ୍ୟାଲେଞ୍ଜିଂ କରେ। ତେଣୁ ଆଜି ଅଛି ଗୋଟେ ସେଇ 70-80 ହଜାର ଟଙ୍କା ବଜେଟ୍ରୁ ଗାଡ଼ି ଅଛି, 80,000 ଅଛି, ଆପଣଙ୍କର 6,00,000 ପର୍ଯ୍ୟନ୍ତ ଅଛି, 6,00,000 ପର୍ଯ୍ୟନ୍ତ ରହିବ। କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଦେଖନ୍ତୁ, ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି ଗୋଟେ 4-ଷ୍ଟାର୍ ରେଟିଂ ଗାଡ଼ି, ମାରୁତି ସୁଜୁକିର ଭିଟାର ବ୍ରେଜର ରହିବ, 48 ନମ୍ବର ସାଙ୍ଗରେ 24 ନମ୍ବର ରହିବ, 98-99। ଭାଇ, କେଉଁ ଇୟର ଅଛି ଏଇଟା? ଏଇଟା 2017 ମଡ଼େଲ ଅଛି। ଆଜ୍ଞା, 16 ଲାଷ୍ଟ ଅଛି, 17 ମଡ଼େଲ ଅଛି। ଆଜ୍ଞା, ଗାଡ଼ିଟା ଆକ୍ଚୁଆଲି ଟିକେ ଓନର ସେଲ୍ ବଢ଼ିଯାଇଛି, କିନ୍ତୁ ଗାଡ଼ିଟା ପୁରା ବ୍ରାଣ୍ଡ କଣ୍ଡିସନରେ ଅଛି, ଟପ୍ ମଡ଼େଲ, ଜେଡିଆଇ ପ୍ଲସ୍ ଡିଜେଲ, ଜାଣିଥିବେ ଡୁଏଲ୍ ଟୋନ୍ ରହୁଛି, ଆଲୋ ହୁଇଲ୍, ପୁଶ୍ ବଟମ୍, ଏୟାର ବ୍ୟାଗ୍, ପୁରା ଟୋଟାଲ ଟପ୍ ମଡ଼େଲ ଅଛି। ଆଉ ଗାଡ଼ିଟା ବି ବହୁତ ବଢ଼ିଆ ପ୍ରାଇସ୍ରେ ଦେବି, କେବଳ 5,80,000 ଦେବି। 5,80,000 ବ୍ରିଜା, 5,80,000 ଅଣ୍ଡର 6 ଲାକ୍ଷରେ ଆପଣ ଗୋଟେ 4-ଷ୍ଟାର୍ ରେଟିଂ ଗାଡ଼ି, ମାରୁତି ସୁଜୁକିର ଫାଷ୍ଟ 4-ଷ୍ଟାର୍ ରେଟିଂ ଗାଡ଼ି ରହିବ ଆପଣମାନଙ୍କ ପାଇଁ, ଭିଟାର ବ୍ରେଜା, ସେଇଟା ପୁଣି ଡିଜେଲ୍ରେ ଟପ୍ ମଡ଼େଲ, ଜେଡିଆଇ ପ୍ଲସ୍ ଆପଣମାନଙ୍କ ପାଇଁ ରହିବ, ଡୁଆଲ୍ ଟୋନ୍ରେ ରହିଯାଉଛି, ଗୋଲ୍ଡେନ୍ ପ୍ଲସ୍ ସିଲଭର୍ କଲର୍ରେ ଆପଣଙ୍କୁ ମିଳିଯିବ, ଆଉ ଥାର୍ଡ଼ ଓନର୍ ରହୁଛି। ଆଜ୍ଞା, ଥାର୍ଡ଼ ଓନର୍ ରହୁଛି। କେତେ ଡିପି ଦେଲେ ହେବ ଫାଇନାନ୍ସ? ଏଇଟା ଆପଣ ସେଇ 1,00,000ରୁ 1,50,000 ଦେବେ। ଆଉ ଆପଣଙ୍କୁ ଗଡ଼ିଛି କେତେ? ଏଇଟା ଚାଲିଛି 68,000 ଚାଲିଛି, 68,000 ଚାଲିଛି, ଜେନ୍ୟୁନ୍ ଚାଲିଛି ପୁରା। 68,000 ଭଳିଆ ଗାଡ଼ି ରନିଂ ହେଇଛି ଆପଣମାନଙ୍କ ପାଇଁ, ରହିଯାଉଛି ଗୋଟେ 4-ଷ୍ଟାର୍ ରେଟିଂ ଗାଡ଼ି, ଆସି ଦେଖିପାରେ ଟପ୍ ମଡ଼େଲ ମାନେ ଫିଚର୍ସ ଆପଣଙ୍କ ଉପରେ ଲୋଡେଡ଼୍ ରହିବ, ସେଫ୍ଟିରେ ବି ଆପଣଙ୍କୁ ଏୟାର ବ୍ୟାଗ୍ ଧରିକି ଆସିଯାଉଛି ଗାଡ଼ିରେ, ABS ଏୟାର ବ୍ୟାଗ୍ ସବୁ ଆସିଯିବ, ସେଫ୍ଟି ଫିଚର୍ସ, ଆସିକି କାର୍ ମ୍ୟୁଜିୟମକୁ ଭିଜିଟ୍ କଲେ ଟେଷ୍ଟ ଡ୍ରାଇଭ୍ କରିକି ମେଣ୍ଟେନ୍ ହେଇକି ଅଛି, ଆପଣ ଟେଷ୍ଟ ଡ୍ରାଇଭ୍ କରିବେ କହିବେ, ଇଞ୍ଜିନ୍ ସାଉଣ୍ଡଠୁ ଆରମ୍ଭ କରି ପୁରା ଜେନୁଇନ୍ ଅଛି ଗାଡ଼ି, ପୁରା ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆଉ ଏବେ ନେକ୍ସଟ ଗୋଟେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ଆଉ ଗୋଟେ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି, ଡିଜିଆର ରହିବ, ଫେସ୍ଲିଫ୍ଟ ଆପଣମାନଙ୍କ ପାଇଁ ରହିଯାଉଛି, ଏଇଟା କେଉଁ ଇୟର? ଏଇଟା ସେଇ ଏଇଟା 18 ମଡ଼େଲ ଅଛି, 18 ହଁ, 2018 ମଡ଼େଲ ଅଛି, ଏଇଟା ବି ଡିଜେଲ ଅଛି, ଭିଡ଼ିଆଇର ଡିଜେଲ ଜାଣିଛି, ବହୁତ ବହୁତ ଡିମାଣ୍ଡ, ଯେଉଁଟା 25 ମାଇଲେଜ୍ ପୁରା, ଆଉ ଏଇ ଗାଡ଼ିଟା ପୁରା ଡିମାଣ୍ଡ ଗାଡ଼ି, ଆଉ ଏଇଟା ବି ଗୋଟେ ବଢ଼ିଆ ପ୍ରାଇସ୍ରେ ଆପଣ ଫାଇନାଲ୍ କରିବି, 6,50,000। 6,50,000 18ର ଡିଜେଲ, ଡିଜେଲ ଦେଖନ୍ତୁ, ଡିଜେଲରେ ଆପଣଙ୍କୁ ଯଦି ଗୋଟେ ଡିଜେଲ ଚାହୁଁଛନ୍ତି କମର୍ସିଆଲ ୟୁଜ୍ କରିବା ପାଇଁ, ପ୍ରାଇଭେଟ ନମ୍ବର ଆପଣଙ୍କୁ ମିଳିଯିବ, ଆଉ ଆପଣ ଆସିକି ଗାଡ଼ି ଦେଖିପାରିବେ, ସବୁ ଅପଡେଟ୍ ଅଛି, ଅପଡେଟ୍ ଅଛି, ଖାଲି ଆସିବେ ଓନରସିପ୍ ଚେଞ୍ଜ କରିକି ନେଇଯିବେ। ଚାଲିଛି ଏଇଟା, ଚାଲିଛି ସେଇ 71,000 ଚାଲିଛି, 71,000 ଚାଲିଛି, ଫାଷ୍ଟ ଓନର ପ୍ରାଇଭେଟ ନମ୍ବରରେ ଆପଣମାନଙ୍କ ପାଇଁ ରହିଯାଉଛି, 6,50,000 ଆସ୍କିଂ ପ୍ରାଇସ୍ ରହିବ, ଫିଜିକାଲି ଆସିକି ଟେଷ୍ଟ ଡ୍ରାଇଭ୍ ପରେ ଯଦି ଭାଇଙ୍କ ସାଙ୍ଗେ କଥା ହେଉଛନ୍ତି, ନେଗୋସିଏସନ୍ ଆଉ କିଛି ଆପଣମାନଙ୍କ ପାଇଁ ହେଇପାରିବ। ଆଉ ଇଏ ଭାଇ, ଆମର କେତେ ବର୍ଷ ପାଇଁ ଫଣ୍ଡିଂ ହେଇଯିବ? ଏଇଟା 4 ବର୍ଷ ପାଇଁ, 4 ବର୍ଷ ପାଇଁ। ମାଇଲେଜ୍ କେତେ ଦେବ? 25+ ରହିବ, 25+। ଆଜ୍ଞା ଆଜ୍ଞା। ଆଉ ଆପଣ ଭାଇ ଚଲେଇଛନ୍ତି ଗାଡ଼ିଟା? ମୁଁ ନିଜେ ଚଲେଇଛି, ପୁରା ବହୁତ କମ୍ଫର୍ଟ, ଆଉ ଗାଡ଼ିର ସାଉଣ୍ଡ, ଯେଉଁମାନେ ଚାହୁଁଛନ୍ତି କିଣିବା ପାଇଁ ମେକାନିକ୍ ଧରିକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ପୁରା ଜେନୁଇନ୍ କଣ୍ଡିସନ୍ ଅଛି। ଆଜ୍ଞା, ଆସିକି ଦେଖିପାରିବେ, 2018ର ଫେସ୍ଲିଫ୍ଟ ବି ଆପଣଙ୍କୁ ରହିବ ଡିଜେଆର୍ଟା ଦେଖିପାରିବେ। ତା ପାଖରେ ଆଉ ଗୋଟେ ସେକେଣ୍ଡ ଜେନେରେସନ୍ ରହିବ ଆମର ଡିଜେଆର୍, ଏଇଟା ବି କେଉଁ ଇୟର ଅଛି? ଏଇଟା ଅଛି ସେ 16 ମଡ଼େଲ ଅଛି, 16ର। ଆଜ୍ଞା, ଏଇଟା 16 ସେକେଣ୍ଡ ଓନର ଅଛି। ଆଜ୍ଞା, ତାର ଏଇ ମଡ଼େଲଟା ବି ଡିଜେଆର୍ ବହୁତ ଡିମାଣ୍ଡ ଥିଲା, ଏଇଟା ବି ଡିଜେଲ ମେରା, ଏଇଟା ବି ଡିଜେଲ, ଡିଜେଲ ରହିବ। ଆଜ୍ଞା, ଏଇଟା ପ୍ରାଇସ୍ ଅଛି, ଆପଣ କହିଥିଲି 4,80,000,
ଅନ୍ଟେବୁଲ୍ ନେଗୋସିଏସନ୍ ବି ଅଛି ସବୁ ତ ଜାଣିଥିବେ କଣ୍ଡିସନ୍ ମୁଁ ପୁରା ନିଜେ ଟେଷ୍ଟ ଡ୍ରାଇଭ୍ ନିଜେ ଚଲାଉଛି ମୋତେ ଠିକ୍ ଲାଗିଲେ ମୁଁ ଗାଡ଼ି ଆଣୁଛି ଦେଖନ୍ତୁ 480,2016 16 ରହିଯାଉଛି ଆପଣମାନଙ୍କ ପାଇଁ VDI ରହିବ ଆପଣମାନଙ୍କ ପାଇଁ ଡିଜେଲ୍ ସେକେଣ୍ଡ ଜେନେରେସନ୍ ରହିବ ଆସିକି ଦେଖିପାରିବେ ଇଏ ଭାଇ ଆମର କେତେ ମାଇଲେଜ୍ ଦେବ ଇଏ ସେ 25 ଏଇ ମଡ଼େଲ୍ ଗୁଡ଼ା ତ ଡିଜେଲ୍ର 25-26 ଦେଖେଇବ ଆଉ ଆସିକି ଦେଖିପାରିବେ ଡିଜେଲ୍ ତ ଆଉ ମିଳିବା ବି କଷ୍ଟକର ହେଇଯାଉଛି ଯଦି ବଜେଟ୍ ଭିତରେ ଆସୁଛି ଆସିକି ଦେଖିପାରିବେ ଅଣ୍ଡର 5 lakh ଆପଣଙ୍କୁ ମିଳିଯିବ ତା ଦେହରେ ଆପଣଙ୍କୁ ନେଗୋସିଏସନ୍ ହେଇଯିବ ଆଉ ଫାଇନାନ୍ସ ହେଇଯିବ ହଁ ଆରାମରେ ଫାଇନାନ୍ସ ହେବ କେତେ ରିପି ଦେଲେ ହବ ଏଟା ସେ ଆପଣ 50,000 1 lakh ଭିତରେ ଦେବେ 1 lakh ଭିତରେ ଦେଇଦେଲେ ହେଇଯିବ କଣ୍ଡିସନ୍ ଭାଇ କେମିତି ରହିବ ବଢିଆ ଅଛି ଗାଡ଼ି ଆପଣ ମେଣ୍ଟେନ୍ ପୁରା ମେଣ୍ଟେନ୍ କରିଅଛି ଏଟା ପର୍ସନାଲ ୟୁଜ୍ ପ୍ରାଇଭେଟ୍ ୟୁ ଗାଡ଼ିଟା ଆଜ୍ଞା ଆଉ ଏବେ ଦେଖିବେ ଆଉ ଗୋଟେ ତା ପାଖରେ ରହିଯାଉଛି ଆପଣମାନଙ୍କ ପାଇଁ ଏକ୍ସେଣ୍ଟ ରହିବ ହ୍ୟୁଣ୍ଡାଇର OD02 ଭୁବନେଶ୍ୱର ନମ୍ବର ସାଙ୍ଗରେ ରହୁଛି ଆଉ ଏଇଟା ଭାଇ କୋଇ ଇୟର ରହିବ ଏଇଟା ଦେଖନ୍ତୁ ଏଇଟା 2018 ମଡ଼େଲ ଅଛି ଆଜ୍ଞା ଗାଡ଼ିଟା ଫାଷ୍ଟ ଓନର ଗାଡ଼ି ଅଛି ଗାଡ଼ିଟା ପୁରା ମେଣ୍ଟେନ୍ ହେଇକି ଅଛି ତାର ଇଣ୍ଟେରିୟର ଦେଖନ୍ତୁ ସିଟ୍ କଭର ଫିଟ୍ କଭର ପୁରା ହୁଣ୍ଡାଇର ଲାଗିଛି ଆଉ ପୁରା ଇଣ୍ଟେରିୟର ପୁରା କ୍ଲିନ୍ ଅଛି ଗାଡ଼ିଟା ବି କଲର୍ କେଉଁଠି ରିପେଣ୍ଟ ହେଇନି ଯାହା ଅଛି ଅରିଜିନାଲ୍ ପେଣ୍ଟ ଅଛି ଗାଡ଼ିର ଆଉ ଗାଡ଼ି ସାଉଣ୍ଡ ଆପଣ ଷ୍ଟାର୍ଟ ମାରିଲେ କହିପାରିବେ ଏକ୍ସେଣ୍ଟ ବି ଆଜ୍ଞା ସେମିତି ମାଇଲେଜ୍ରେ ମାଷ୍ଟର ପୁରା ସେ ବି 25+ ଦେଖିବ ମାଇଲେଜ୍ ହଁ ଡିଜେଲ୍ ରହିବ ଟପ୍ ମଡ଼େଲ୍ଟା ରହିବ ଆର ଏୟାର ବ୍ୟାଗ୍ ରହିବ ଏବିଏସ୍ ଏୟାର ବ୍ୟାଗ୍ ରହିବ ଇନ୍ସୁରାନ୍ସ ବି ମୁଁ କରିଦେଇଛି ଫାଷ୍ଟ ପାର୍ଟି କରେଇଦେଇଛି ଗାଡ଼ିର ଯିଏ ବି ରିଫାଇନାନ୍ସ କରିବେ ଆରାମରେ କରିପାରିବେ ଏଇଟା ବି ଗୋଟେ ବହୁତ ବଢିଆ ପ୍ରାଇସ୍ରେ 4,60,000 ନେଗୋସିଏସନ୍ ହେଇଯିବ ପେପର ସାଙ୍ଗରେ ଆପଣଙ୍କୁ 4,60,000 ଆସ୍କିଂ ରହୁଛି ଫିଜିକାଲି ଭିଜିଟ୍ କଲେ ଶୋରୁମ୍କୁ ନେଗୋସିଏସନ୍ ହେଇପାରିବ ଆଉ ଭି ଆମର ଯେଉଁ କହିବେ ଯେଉଁ ଗାଡ଼ି ଗୁଡ଼ାରେ ଇନ୍ସୁରାନ୍ସ ଅଲରେଡ଼ି ଅଛି ଭ୍ୟାଲିଡ଼ି ଅଛି ଯେଉଁ ଗାଡ଼ିରେ କିମ୍ବା ଯେଉଁ କଷ୍ଟମର ଭାଇ ନେଉଛନ୍ତି ଯେତେବେଳେ ଆମର ଇନ୍ସୁରାନ୍ସଟା କରିକି ନେଉଛନ୍ତି ସେଇଟା ତ ପ୍ରିଭିୟସ୍ ଓନର ନାଁ ରୁହେ ହଁ ସେଇଟା ଆମେ କରେଇଦେବୁ ଆପଣ ଓନରସିପ୍ ଚେଞ୍ଜ ହେଲା ପରେ କେତେ ଦିନ ଭିତରେ ହେଇପାରିବ ସେଇଟା ଯେଉଁ ଦିନ ଓନରସିପ୍ ହେବ ସେଇ ତ ସେମ୍ ଡେରେ ହେଇଯିବ ସେମ୍ ଡେରେ ହେଇପାରିବ ଆଜ୍ଞା ଖାଲି ସେ କମ୍ପାନୀକି ଫୋନ୍ କରିକି ଆମେ ଫୋନ୍ ବାଇ ଫୋନ୍ ହେଇଯାଉଛି ଆଉ ଯଦି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହେଉଛି ଆଉ ଥରେ ଫଟୋ ଉଠେଇକି ତାଙ୍କୁ ଦେଇଦେଲେ ସେ କରିବ ଆଉଥରେ ଭେରିଫାଇ ହେଇଗଲେ ହେଇଯିବ ଆଜ୍ଞା ଇଜି ପ୍ରୋସେସ୍ ଇଜି ଇଜି ଆଉ ଗୋଟେ ଆପଣମାନଙ୍କ ପାଇଁ ରେନୋଲ୍ଡର କ୍ୱିଡ୍ ରହିଯାଉଛି ଛୋଟ ଗାଡ଼ି ଆପଣ ଯଦି ଗୋଟେ ଛୋଟ ହ୍ୟାଚ୍ ବ୍ୟାଗ୍ ଦରକାର ଆସିକି ଦେଖିପାରିବେ ଏଇଟା ଭାଇ କୋଇ ଇୟର ଅଛି 2019 ଲାଷ୍ଟ ମଡ଼େଲ ଅଛି ଆଜ୍ଞା ମାନେ 20 କହିବାକୁ ଗଲେ ଗାଡ଼ିଟା ଜେନୁଇନ୍ଲି 11,000 kilometers ଚାଲିଛି ପୁରା ଆର ସର୍ଭିସ୍ ହିଷ୍ଟ୍ରି ଅଛି ଶୋରୁମ୍ରେ ଯିବେ ଗୋଟେ ସର୍ଭିସ୍ ଯେଉଁ ହେଇଛି 11,000 ଚାଲିଛି ପୁରା ନୂଆ ଯାହା ଶୋରୁମ୍ରୁ କିଣିବେ ଆଜ୍ଞା ଆଦିରେ ଖାଲି ଗୋଟେ ଏକ୍ସଟ୍ରା ବାସ୍କେଟ୍ ଲାଗିଛି ମାନେ ଯେଉଁ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ 17,000-18,000 ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି ଯେମିତି ଗୋଟେ ହାଇଫାଇ ଗାଡ଼ିରେ ଆପଣ ଯେମିତି ବାଜୁଛି ସେମିତି ବାଜୁଛି ପ୍ରିମିୟମ୍ ମ୍ୟୁଜିକ୍ କ୍ୱାଲିଟି ପୁରା ପୁରା ମ୍ୟୁଜିକ୍ ସିଷ୍ଟମ୍ ପୁରା ବଢିଆ ତାର ଟପ୍ ପୁରା RXT ମଡ଼େଲ ଅଛି RXT ମଡ଼େଲ ଅଛି ନୂଆ ଯାହା କିଣିବେ ଦେଖନ୍ତୁ ଟାୟାର କଣ୍ଡିସନ ଦେଖନ୍ତୁ ପୁରା ଯେତେବେଳେ ସିଲ୍ ଖୋଲିନି ଆଉ ତାର ଷ୍ଟେପିନ୍ଟା ଟୋଟାଲି ୟୁଜ୍ ହିଁ ହେଇନି ଷ୍ଟେପିନ୍ ଟୋଟାଲି କଢ଼ା ହିଁ ହେଇନି 11,000 ରନିଂ ହେଇଛି ଜାଣିପାରୁଥିବେ ଗାଡ଼ିଟା ରହୁଛି ପୁରା ଶୋରୁମ୍ରୁ ଯେମିତି କିଣିବେ ସେମିତି ଏମିତି ଟିକେ ଦେଖାହେଉଛି ଖାଲି ପଲିସ୍ କରିଦେଲେ ଗାଡ଼ି ଯାହା ଶୋରୁମ୍ରୁ କିଣିବେ ସେମିତି ନେବେ ଆଜ୍ଞା RXT ମିଡିଲ୍ ଭେରିଏଣ୍ଟ ମିଡିଲ୍ ଭେରିଏଣ୍ଟ RXZ RXT RXL ଏଟା RXT ଅଛି ମିଡିଲ୍ ଭେରିଏଣ୍ଟ ରହିଛି ଗାଡି ପୁରା ଶୋରୁମ୍ ଯେମିତି ନେବେ ସେମିତି କେତେ ପ୍ରାଇସ୍ ରଖୁଛନ୍ତି ଏଇଟା ଗୋଟେ ବଢିଆ ପ୍ରାଇସ୍ ରେ ମୁଁ ଦେବି କେବଳ 3,55,000 ନେବେ 3,55,000 ଆଜ୍ଞା ନୂଆ କିଣିବେ ଯାହା ଏହା କିଣିବେ ସେୟା ଆଜ୍ଞା 19 ବି ପାଖାପାଖି ଇୟର ଗାଡ଼ି ରହୁଛି ଆଉ ଭୁବନେଶ୍ୱର ନମ୍ବର ପ୍ରାଇଭେଟ୍ ନମ୍ବର ଆପଣମାନଙ୍କ ପାଇଁ ରହିଯାଉଛି RXT ରେନୋଲ୍ଡର କ୍ୱିଡ୍ ରହିବ ଆପଣ ଆସିକି ଦେଖିପାରିବେ ଆଉ 11,000 ଜଷ୍ଟ ରନିଂ ହେଇଛି ଆଉ ଭାଇ ଏବେ ଯେଉଁ ଟାୟାର କଣ୍ଡିସନ୍ ଅଛି ରନିଂ କେତେ ହବ ଏତ 50,000 ଚାଲିବ ଆହୁରି 50,000 ରନିଂ ତାପରେ ଷ୍ଟେପିନ୍ ତ ଖୋଲା ହେଇନି କହିଥିଲେ ଆପଣ ଷ୍ଟେପିନ୍ ବି ୟୁଜ୍ ହେଇନି ଯଦି ବିଶ୍ୱାସ ହେଉନି ଆସିକି ଫିଜିକାଲି କାର୍ ମ୍ୟୁଜିୟମ୍ରେ ପହଞ୍ଚନ୍ତୁ ଭାଇ ପ୍ରଥମରୁ ଲୋକେସନ୍ କହିଦେଇଛନ୍ତି ସ୍କ୍ରିନ୍ରେ ନମ୍ବର ଅଛି କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ଆଉ ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ଇଣ୍ଡିଗୋ ନେଇ ଆସିଛନ୍ତି ଭାଇ କଷ୍ଟକ ନମ୍ବରରେ ରହିବ ଏଇଟା ଭାଇ କହିବାର ଏଇଟା 2013 ମଡ଼େଲ ଅଛି ଏଇଟା କମର୍ସିଆଲ ଅଛି ଚାହିଁବି ପ୍ରାଇଭେଟ୍ କରିପାରିବେ ଗାଡ଼ିରେ ଲୋନ୍ ଫୋନ୍ କିଛି ନାହିଁ ଆଜି କହିଲେ ଆଜି ପ୍ରାଇଭେଟ୍ ଆପ୍ଲାଏ କରିପାରିବି ଯଦି କମର୍ସିଆଲ ନେଇ ଚଲେଇବେ ଗୋଟେ ଫାଷ୍ଟ ଓନର ଗାଡ଼ି ଅଛି ଇଣ୍ଡିଗୋ ଗାଡ଼ି ବହୁତ ଶସ୍ତାରେ ଆପଣ ଭଡ଼ା ଫଡ଼ା କରିପାରିବେ ପର୍ସନାଲ ବି ଚଲେଇ ପାରିବେ ଏଇଟା 155,000 ଥିଲା ଏବେ 150,000 ନେବେ ଦେଖିବା ଆସନ୍ତୁ ଗାଡ଼ି ଦେଖନ୍ତୁ ଚଲାନ୍ ଯଦି ଠିକ୍ଠାକ୍ ଲାଗିଲା ଆଉ କିଛି କାଟିବା ଆଉ ପେପର ସାଙ୍ଗରେ ଭାଇ ପେପର ପୁରା କମ୍ପ୍ଲିଟ୍ ଅଛି ଇନ୍ସୁରାନ୍ସ ଫିଟନେସ୍ ଆପଣ ଚେକ୍ କରନ୍ତୁ ନମ୍ବର ମାରି ଚେକ୍ କରନ୍ତୁ ନମ୍ବର ବି ଆସୁଛି ଆପଣ ଚେକ୍ ବି କରିପାରିବେ ଆସିକି ଦେଖିପାରିବେ ଟାଟା ଇଣ୍ଡିଗୋ ଯଦି ଆପଣ ଛୋଟ ବଜେଟ୍ରେ ଗୋଟେ କମର୍ସିଆଲ ଗାଡ଼ି ଦରକାର ଭଡ଼ା ପ୍ରପୋଜାଲ ହଉ କିମ୍ବା ପ୍ରାଇଭେଟ୍ ୟୁଜ୍ ପାଇଁ ଦରକାର ଆସିକି ଦେଖିପାରିବେ ଏସି ଭାଇ ରନିଂ ଅଛି ଏସି ହଁ ସବୁ ଅଛି ସବୁ ୱାର୍କିଂ କଣ୍ଡିସନ ପୁରା ୱାର୍କିଂ ଆଉ ଇଏ ଭାଇ ଆମର ଫାଇନାନ୍ସ ହେବନି ନା ଫାଇନାନ୍ସ ହେବନି ଆଉ ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ ଯଦି କ୍ରେଡିଟ୍ କାର୍ଡ ଫାଇନାନ୍ସ କରିପାରିବେ କ୍ରେଡିଟ୍ କାର୍ଡ ହେଇପାରିବ ଆଜ୍ଞା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ଅଲ୍ଟୋ 800 ରେଡ୍ କଲର୍ରେ ରହିଯାଉଛି ଭୁବନେଶ୍ୱର ନମ୍ବର ସାଙ୍ଗରେ ଏଇଟା ଭାଇ କହିବାର ଏଇଟା ସେ ଜେଡ୍ ମଡ଼େଲ ମାନେ 15/16 ମଡ଼େଲ ଅଛି ଆଜ୍ଞା ଆଉ ଗାଡ଼ିଟା ସେକେଣ୍ଡ ଓନର ଗାଡ଼ି ଅଛି LXI ମଡ଼େଲ ଅଛି ଏଇଟା ବି ପୁରା ମେଣ୍ଟେନ୍ କରିକି ଚାଲିଛି ଗାଡ଼ିଟା ପୁରା କଲର୍ ଫଲର୍ ପୁରା ଅରିଜିନାଲ୍ ଅଛି
ଅରିଜିନାଲ 34,000 ଚାଲିଛି ଗାଡ଼ି। ତା ଇଣ୍ଟେରିୟର ଦେଖନ୍ତୁ, ସିଟ୍ କଭର ଫିଟ୍ କଭର ପୁରା ଯେମିତି ମେଣ୍ଟେନ୍ ହେଇଗଲା, ଷ୍ଟେପିନ୍ ବି ଆର ୟୁଜ୍ ହେଇନି ଗାଡ଼ିର, ବହୁତ ବଢ଼ିଆ ଅଛି ଗାଡ଼ିଟା। ଆଉ ଏଇଟା ବି ଗୋଟେ ଭଲ ପ୍ରାଇସ୍ରେ କରିବି, 245,000 ଥିଲା, 240,000 ନେବେ। 240,000 ଆଜ୍ଞା। ଆଉ ଆସିଲେ କିଛି ଆସନ୍ତୁ ଦେଖିବା, ଗୋଟେ ଅନ୍ଟେବୁଲ ଆଉ ଫାଇନାନ୍ସ ବି କରିପାରିବେ। 70,000-80,000 ଟଙ୍କା ଡିପି ଦେବେ, ହେଇଯିବ ଆଜ୍ଞା। 70,000-80,000 ଡିପିରେ ଆପଣ ନେଇପାରିବେ। ଗୋଟେ ବୁଲେଟ୍ ବି ଉଠିବ ବି କମ୍ ପ୍ରାଇସ୍ରେ ଆପଣ ନେଇପାରିବେ, ଅଲ୍ଟୋ। ଆଉ ବର୍ଷା ଦିନ ବି ଆସିଗଲାଣି, ଆପଣ ଫ୍ୟାମିଲିକୁ ଆପଣ ବି ସେଫ୍ରେ ରାଇଡ଼ କରିପାରିବେ। ଆଉ ଭାଇ ଆମର କହିବା କଣ୍ଡିସନ ଗାଡ଼ିର ଭଲ ଅଛି, ବଢ଼ିଆ ଅଛି, ଏକଦମ ବଢ଼ିଆ ଅଛି। ଆସି ଦେଖନ୍ତୁ ଏବେ ଦେଖିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଛୋଟ ସେଗମେଣ୍ଟରେ ଭାଇ ନେଇ ଆସିଛନ୍ତି, ଗୋଟେ ଆଉ ଗୋଟେ ଅଲ୍ଟୋ ଏଲେକ୍ସଆଇ ରହିବ। କହୁଥିଲି ଯେଉଁ କମ୍ ବଜେଟ୍ର ଗାଡ଼ିଟା, ଆକ୍ଚୁଆଲି ଗାଡ଼ିର ଏବେ ଇନ୍ସୁରାନ୍ସ ଫିଟନେସ୍ ଫେଲ୍ ଅଛି, ଗାଡ଼ିର ମୁଁ ଇନ୍ସୁରାନ୍ସ ଫିଟନେସ୍ କରିକି ଦେବି ଆପଣଙ୍କୁ 5 ବର୍ଷ ପାଇଁ। ଆଉ ଗାଡ଼ିର ଯାହା ନର୍ମାଲ ଅଛି ଟଚପ୍ ଫଚପ୍, ଟିକେ ଗୋଟେ କାଚଟା ଫାଟି ଯାଇଛି, ସେଇଟା ମୁଁ ଚେଞ୍ଜ କରାଇକି ଦେବି ଆଜ୍ଞା। ଆଉ ଆପଣ ଯାହା ବି ଥିବ ପୁରା ୱାର୍କିଂ କଣ୍ଡିସନ୍ ନେବେ, ଫୁଲି ମାନେ ଯେବେଠୁ ନେବେ ଚଲେଇବେ, ଆଉ କିଛି ଗୋଟେ ନା କେବଳ ଏଇଟା 85,000 ଟଙ୍କାରେ ଦେବି। 85,000 ହଁ, ଟେବୁଲ ବି କହିଛି, ନେଗୋସିଏସନ 4,000 କରିହେବ। ଏଇଟା ଯଦି ନେବେ 80,000 ଆପଣଙ୍କୁ ଅଲ୍ ପେପର ଅପଡେଟ୍ କରିକି ଦେବେ, ପେପର ସାଙ୍ଗରେ 80,000 ଆଜ୍ଞା। ଆଉ ଦେଖନ୍ତୁ ଅଲ୍ ପେପର ସାଙ୍ଗରେ ଆଉ ଗାଡ଼ିରେ ବି ଯାହା ଯେମିତି ଭାଇ କହିଲେ, ଯାହା ଛୋଟ ମୋଟ କାମ ଅଛି ପୁରା ଫିକ୍ସ କରିକି ଆପଣଙ୍କୁ ଦେବେ। ଆଉ 80,000 ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ, ରନିଂ ଦେଇ ଦେବ ଭାଇ। ଏଇଟା ହେଇଛି କେତେ, ସେଇ 90,000 ଖଣ୍ଡେ ହେଇଛି। ଆଉ ଏସି ଭାଇ ପୁରା ସବୁ ସବୁ ଓକେ ଅଛି, ଖାଲି ଆମର ପେପର ଅପଡେଟ୍ ହବ, ଗାଡ଼ିରେ କାଚଟା ଚେଞ୍ଜ ହବ ବାସ ଆଜ୍ଞା। କେଉଁ ଇୟର ଥିଲା ଏଇଟା? 2006 ଅଛି, 6 ଅଲ୍ଟୋ ଏଲେକ୍ସଆଇ ରହିଯାଉଛି। ଆସି ଦେଖିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ସମସ୍ତଙ୍କର ଫେଭରେଟ୍ ଗାଡ଼ି, ୱାଗନର୍ ରହିଯାଉଛି ରେଡ୍ କଲର୍ରେ, କଟକ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିବ। ଏଇଟା ବି କେଉଁ ଇୟର ଅଛି? ଏଇଟା ଅଛି ସେଇ 13 ଲାଷ୍ଟ ମଡ଼େଲ ଅଛି ଆଜ୍ଞା। ଫାର୍ଷ୍ଟ ଓନର୍ ଗାଡ଼ି ଅଛି ଏଇଟା ଆଜ୍ଞା, ସେକେଣ୍ଡ ଓନର୍ ଗାଡ଼ି ଅଛି ଆଜ୍ଞା। ସେକେଣ୍ଡ ଓନର୍ ଅଛି ଗାଡ଼ିଟା, ତ ପୁରା ମାନେ କେଉଁଠି କେଉଁଠି ବି ଟଚ୍ ନାହିଁ, ପୁରା ଟୋଟାଲି କ୍ଲିନ୍ ଅଛି ଗାଡ଼ି, କେଉଁଠି ଟଚ୍ଅପ୍ କରିବାର ନାହିଁ ଆପଣ, ପୁରା ମାନେ ସ୍କ୍ରାଚଲେସ୍ ଅଛି ଗାଡ଼ି ପୁରା ଆଜ୍ଞା। ଏଇଟା ବି ଆପଣଙ୍କୁ ସେ କହିଥିଲି, ଆପଣ 250 ଫାଇନାଲ୍ ହବ, ଏଇଟା 250,000 ୱାଗନର୍, ଆକୁ ଲୋନ୍ ବି କରିପାରିବେ ଆପଣ। 2013 ରହୁଛି, 250,000 ରହିଯାଉଛି ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ, ଆସିକି କଥା ହେଇପାରିବେ ଭାଇଙ୍କ ସାଙ୍ଗରେ। ଆଉ ଇଏ ଭାଇ କେତେ ଡିପି ଦେଲେ ହବ ଯଦି ଫାଇନାନ୍ସ କରିବେ? ଏଇଟା ସେଇ ଆପଣ 70,000-80,000 ଟଙ୍କା ଦେବେ, 70,000-80,000 ଦେଲେ ହେଇଯିବ। ଇଏ କେତେ 2 ବର୍ଷ ପାଇଁ ହେଇପାରିବ? ହଁ, 2 ବର୍ଷ ପାଇଁ, 2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ ଆପଣମାନଙ୍କ ପାଇଁ। ଆସିକି କଥା ହେଇପାରିବେ ଭାଇ। ଆଉ ଥରେ ଟିକେ କହିଦିଅନ୍ତୁ, ଆମର ଯେଉଁ କ'ଣ ଦରକାର ଆମର ହେଉଛି ଫାଇନାନ୍ସ ପାଇଁ? ଫାଇନାନ୍ସ ପାଇଁ ଦେଖନ୍ତୁ, ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବରଟା ରହୁଛି, ସେଥିରେ ଆପଣ ହାଇ ଲେଖିଲେ ଆପଣ ଗାଡ଼ିର କ୍ୟାଟଲଗ୍ ଯିବ, କ୍ୟାଟଲଗ୍ ସହିତ ଆପଣଙ୍କର କ'ଣ କ'ଣ ଫାଇନାନ୍ସ କଲେ ଡକ୍ୟୁମେଣ୍ଟ ଲାଗିବ ସେଇଟା ବି ତା ସହିତ ଯିବ। ଆଉ ତଥାପି ଫିର୍ ବି କହିଦେଉଛି ଯେ ସର୍ଭିସ୍ କରିଥିବେ ଟିକେ ଇଜି ହେବ ତାଙ୍କୁ ଫାଇନାନ୍ସ କରିବା ପାଇଁ। ତାଙ୍କର ସାଲାରି ସ୍ଲିପ୍ ଦେବେ 3 ମାସର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଫଟୋ, ଇଲେକ୍ଟ୍ରି ବିଲ୍ ଏତିକି ଦେବେ। ଆଉ ଯଦି କିଏ ବିଜନେସ୍ କରିଥିବେ, ଯଦି କିଛି IT ରିଟର୍ନ ଥିବ, IT ରିଟର୍ନ 3 ଇୟର୍ସର ଦେବେ। ଆଉ ଯଦି କିଛି ଆପଣ GST ଥିବ, GST ର ବିଲ୍ ଥିବ ସେ ଦେଇପାରିବେ, ନହେଲେ ବିଜନେସ୍ ପ୍ରୁଫ୍ କିଛି ଗୋଟେ ଭଲ ବ୍ୟାଙ୍କିଂ ଥିବା ଦରକାର, ହେଲେ ଇଜିରେ ଫାଇନାନ୍ସ କରିପାରିବେ ଆମେ। ଆଉ ଦେଖନ୍ତୁ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ, ଆଉ ଭାଇଙ୍କର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି, ଆପଣ ଯଦି ମେସେଜ୍ କରୁଛନ୍ତି ଆପଣଙ୍କୁ ବି କ୍ୟାଟଲଗ୍ ସାଙ୍ଗରେ ଯାହା ଯାହା ଡକ୍ୟୁମେଣ୍ଟ ଦରକାର, ଲୋକେସନ୍ ସବୁ ଆପଣଙ୍କୁ ପଳେଇବ। ଦେଖନ୍ତୁ ମୋର 8270-1765 ସେଇ ନମ୍ବରରେ ହାଇ ଲେଖନ୍ତୁ, ଆପଣଙ୍କୁ ଅଟୋମେଟିକାଲି କାର୍ ମ୍ୟୁଜିୟମ୍ ତରଫରୁ ଗୋଟେ ମେସେଜ୍ ଯିବ, ସେ ମେସେଜ୍ରେ କ୍ୟାଟଲଗ୍ ଅଛି, ଲିଙ୍କ୍ ଅଛି, ସେ ଲିଙ୍କ୍ଟା କ୍ଲିକ୍ କଲେ ଗାଡ଼ିର ଡିଟେଲ୍ସ, ଫଟୋ, ଆପଣ ପ୍ରାଇସ୍, କେଉଁ ଇୟର୍ ସବୁ ଲେଖା ହେଇଛି, ସେଇଟା ପାଇପାରିବେ। ଫିର୍ ବି ମୋତେ ଯଦି 24/7 ଯେବେ ମୋତେ କଲ୍ କରିବେ କେଉଁ ଗାଡ଼ିର ଡିଟେଲ୍ସ ଦରକାର, ମୁଁ ଆପଣଙ୍କୁ ଡିଟେଲ୍ସ ଦେଇପାରିବି ଆଜ୍ଞା। ଦେଖନ୍ତୁ ଭାଇ ଆପଣ ସବୁ ଡିଟେଲ୍ସ କହିଦେଲେ, ଆଶା ଲାଗୁଛି ଆଜି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭାଇଙ୍କୁ ଆମେ ଆଉ ଥରେ ଲୋକେସନ୍ଟା ପଚାରିଦେବା। ଭାଇ ଲୋକେସନ୍ଟା ଦେଖନ୍ତୁ, ନିୟରଟା ହଂସପାଳ, ଆପଣ ହଂସପାଳ ଯେଉଁଟା ପୁରୀ କେନାଲ, କେନାଲର ଭିତରକୁ ଟିକେ ଅଛି, 500 ମିଟର ଗୋଟେ କିଛୁ ରୋଡ୍ ଅଛି ତା ଭିତରକୁ। ଆଉ ଆପଣ ସେଠି ଅଛି ଗୋଟେ ବୋର୍ଡ଼ ବି ମରା ହେଇଛି, ଶିରିଡ଼ି ସାଇ ଆଶ୍ରମ, ସେ ରାସ୍ତାରେ ପଶିବେ। ଆପଣ ଭୁବନେଶ୍ୱର ପଟୁ ଆସିଲେ ଲେଫ୍ଟ ପଡ଼ିବ, କଟକକୁ ଆସିଲେ ରାଇଟ୍ ପଡ଼ିବ, ସେ କେନାଲ ଭିତରେ ପଶିଲେ ଭିତରକୁ କାର୍ ମ୍ୟୁଜିୟମ୍ ବୋର୍ଡ଼ ମରା ହେଇଛି। ଆଉ ଦେଖନ୍ତୁ ଭାଇ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ କରିଦେଇଛନ୍ତି ଭାଇ। ଆଉ ଯେମିତି ଭାଇ କହିଛନ୍ତି ଆପଣଙ୍କୁ ହ୍ୱାଟ୍ସଅପ୍ରେ ମେସେଜ୍ କଲେ ଅଟୋମେଟିକ୍ ଆପଣଙ୍କୁ ଲିଙ୍କ୍ ପଳେଇବ ଆଉ ଲୋକେସନ୍ରେ ଆସିକି ପହଞ୍ଚିପାରିବେ। ଆଗକୁ କେମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ କାର୍ ମ୍ୟୁଜିୟମ୍ ତରଫରୁ ପ୍ରିୟ ଭାଇ ଆଉ ମୁଁ ରହିଲୁ, ନମସ୍କାର।